ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଭଗ୍ନ ଦର୍ପଣର ଶୁଭ ଏବଂ କେଉଁଠାରେ ଦର୍ପଣର ଆକାର ବର୍ଦ୍ଧିତ ହେବ। ତ ପ୍ରଥମେ ଆମେ ଭଗ୍ନ ଦର୍ପଣର ଶୁଭ ବିଷୟରେ ଜାଣିବା। ଯଦି କୌଣସି କାରଣରୁ ଦର୍ପଣ ଭାଙ୍ଗିଯାଏ, ତାହାକୁ କୌଣସି ସମୟରେ ଅଶୁଭ ନ ଭାବି ତାହାକୁ ଶୁଭ ଭାବରେ ଗ୍ରହଣ କରିବା। ଦର୍ପଣ ଭାଙ୍ଗିଯିବା ମାନେ ଗୃହର କୌଣସି ଅସୁବିଧା ଦୂର ହୋଇଗଲା ବୋଲି ମାନିବା। ଯଦି ଦର୍ପଣ ଭାଙ୍ଗିଗଲା, ଏଥିପାଇଁ ମନ ମଧ୍ୟରେ ଦୁଃଖ ନ କରି ଭଙ୍ଗା ଦର୍ପଣକୁ ସଙ୍ଗେ ସଙ୍ଗେ କାଟିଦେବେ ଏବଂ କାଟିବା ସମୟରେ ଦର୍ପଣକୁ ବର୍ଗାକାର, ଅଷ୍ଟଭୁଜାକାର ଏବଂ ଆୟତାକାରରେ ପରିଣତ କରି ଗୃହରେ ଲଗାଇବେ। ଅବଶିଷ୍ଟ ଦର୍ପଣର ଭଙ୍ଗା ଅଂଶକୁ ବାହାରକୁ ଫିଙ୍ଗି ଦେବାକୁ ହୋଇଥାଏ। ଏବେ ଜାଣିବା କେଉଁଠାରେ ଦର୍ପଣର ଆକାର ବର୍ଦ୍ଧିତ ହେବ। ମନେ ରଖିବେ, ଦର୍ପଣକୁ ସଦାସର୍ବଦା ଗୃହର ଉତ୍ତର ପାର୍ଶ୍ୱ କିମ୍ବା ପୂର୍ବ ଦିଗରେ ଲଗାଇବେ। ଦର୍ପଣକୁ ଯେତେ ହାଲୁକା ଆଉ ବଡ଼ ଭାବରେ ଗ୍ରହଣ କରିବେ, ସେହି ତୁଳନାରେ ଦର୍ପଣର ମହତ୍ତ୍ୱ ବଢ଼ିବା ସହ ତାର ପ୍ରଭାବ ଅଧିକ ହୋଇଥାଏ। ମନେ ରଖନ୍ତୁ, ଗୃହର ଦକ୍ଷିଣ, ପଶ୍ଚିମ, ଆଗ୍ନେୟ, ବାୟବ୍ୟ ଏବଂ ନୈଋତ୍ୟ ଭାଗରେ ଦର୍ପଣ ଲଗାନ୍ତୁ ନାହିଁ। ଏହାରି କାରଣରୁ କର୍ତ୍ତାଙ୍କର ନାନା ପ୍ରକାର ଅଶୁଭ ଫଳ ମିଳିଥାଏ।